ଯେତେବେଳେ ଆପଣଙ୍କର ବୟସ ବଢ଼େ ଆଣ୍ଠୁରେ ଦରଜ ହେବା ବସିବା ଉଠିବା ସମୟରେ ଆପଣଙ୍କୁ ଆଣ୍ଠୁରେ କଷ୍ଟ ହେବା ଆଣ୍ଠୁ ଫୁଲିବା ଏସବୁ ସମସ୍ୟା ଆପଣଙ୍କର ହେଇଯାଏ ତାର ବିଭିନ୍ନ ପ୍ରକାର କାରଣ ରହିଛି ବୟସ ଯେତେବେଳେ ଆପଣଙ୍କର 50 ଉପରକୁ ପଳାଇଯାଏ ସେତେବେଳେ ଆପଣଙ୍କ ବଡିରେ କ୍ୟାଲସିୟମର ଅଭାବ ହେବା ଷ୍ଟାର୍ଟ ହେଇଯାଏ ଯେଉଁ ସବୁ ଜଏଣ୍ଟ ସ୍ଥାନ ଆପଣଙ୍କ ବଡିରେ ରହିଛି ଯେମିତିକି ଆଣ୍ଠୁ ହେଲା ଗୋଟେ ଜଏଣ୍ଟ ସ୍ଥାନ ଅର୍ଥାତ୍ ଦୁଇଟି ହାଡ଼ର ମଝି ସ୍ଥାନକୁ କୁହାଯାଏ ଜଏଣ୍ଟ ସ୍ଥାନ ଆଣ୍ଠୁ ସେହିପରି ଗୋଟେ ଜଏଣ୍ଟ ସ୍ଥାନ ଯେତେବେଳେ ଆପଣଙ୍କର ବୟସ ଅଧିକା ହେଇଯିବ କ୍ୟାଲସିୟମର ଅଭାବ ଆପଣଙ୍କ ବଡିରେ ଦେଖାଯିବ ସେତେବେଳେ କ'ଣ ହେବ ନା ଆପଣଙ୍କ ଜଏଣ୍ଟ ସ୍ଥାନମାନଙ୍କରେ ଗ୍ରୀସ୍ କମିଯିବ ଯେଉଁ ଗ୍ରୀସ୍ ଆପଣଙ୍କର ହାଡ଼କୁ ଏବଂ ଆପଣଙ୍କର ଜଏଣ୍ଟ ସ୍ଥାନକୁ କାର୍ଯ୍ୟକ୍ଷମ କରେ ଯେତେବେଳେ ସେଇ ଗ୍ରେସ୍ କମିଯିବ ଅଟୋମେଟିକ୍ ଆପଣଙ୍କର ଆଣ୍ଠୁରେ ଯନ୍ତ୍ରଣା ହେବା ଷ୍ଟାର୍ଟ ହେଇଯିବ ଆଜିର ଭିଡ଼ିଓରେ ଆପଣ ଗୋଟେ ସିମ୍ପଲ୍ ହୋମ୍ ରେମେଡି ବିଷୟରେ ଜାଣିବେ ଯାହାକୁ ଆପ୍ଲାଏ କରିକି ଆପଣ ଗୋଟେ ସପ୍ତାହ ଭିତରେ ଆପଣଙ୍କର ଆଣ୍ଠୁର ଦରଜ ଆଣ୍ଠୁ ଫୁଲିବା ବସିବା ଉଠିବା ସମୟରେ ଆଣ୍ଠୁରେ କଷ୍ଟ ହେବା ଏସବୁ ସମସ୍ୟାରୁ ରିହାତି ପାଇପାରିବେ ଆଜିର ଭିଡ଼ିଓକୁ ପୁରା ଦେଖନ୍ତୁ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ହୋମ୍ ରେମେଡି ବିଷୟରେ ତ ଆମେ ଆଗକୁ ଜାଣିବା କିନ୍ତୁ ଯେଉଁ କ୍ୟାଲସିୟମ ଅଭାବ କଥା କହିଲି ସେ କଥାକୁ ଟିକେ ଗୁରୁତ୍ୱର ସହିତ ଆପଣଙ୍କୁ ଶୁଣିବାକୁ ପଡ଼ିବ କାରଣ ଦେଖନ୍ତୁ ଆପଣଙ୍କର ବୟସ ଯେତେବେଳେ ବଢ଼ୁଛି ଆପଣଙ୍କ ବଡିରେ କ୍ୟାଲସିୟମର ପରିମାଣ କମିଯାଉଛି ସେଥିପାଇଁ ଆପଣଙ୍କୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଅଧିକା ଖାଇବାକୁ ପଡ଼ିବ କ୍ୟାଲସିୟମ ଯୁକ୍ତ ଖାଦ୍ୟ କ'ଣ ଯେଉଁ ଖାଦ୍ୟରେ କ୍ୟାଲସିୟମର ପରିମାଣ ଅଧିକା ଥାଏ ତାକୁ କୁହାଯାଏ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଗୋଟେ ଲାଷ୍ଟ ଭିଡ଼ିଓରେ ମଧ୍ୟ ମୁଁ ଏ ବିଷୟରେ କହିଛି କିନ୍ତୁ ଅଳ୍ପ କିଛି କହିଛି କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି ଯେ କେଉଁ କେଉଁ ଖାଦ୍ୟ ଖାଇଲେ ଆପଣଙ୍କୁ କ୍ୟାଲସିୟମର ପରିମାଣ ଅଧିକ ମିଳିପାରିବ ଯେମିତିକି ମାଛ ଯେଉଁ ମାଛରେ ଫ୍ୟାଟ୍ ମାନେ ଚର୍ବି କମ୍ ଅଛି ସେ ମାଛରେ ଅଧିକ କ୍ୟାଲସିୟମ୍ ଅଛି ଯେମିତିକି ଛୋଟ ମାଛ ଯେତେ ପ୍ରକାରର ଚୁନା ମାଛ ଅଛି ଛୋଟ ସାଇଜ୍ର ମାଛ ସେ ସବୁଥିରେ ଫ୍ୟାଟ୍ର ମାନେ ଚର୍ବିର ପରିମାଣ କମ୍ ଅଛି ସେଥିରେ କିନ୍ତୁ କ୍ୟାଲସିୟମର ପରିମାଣ ବହୁତ ଅଧିକା ଅଛି ଯେତେବେଳେ ବି ଆପଣଙ୍କ ମାର୍କେଟରେ ଚୁନା ମାଛ ମିଳୁଛି ଆପଣ ନିଶ୍ଚୟ ଆଣନ୍ତୁ ତାପରେ ରହିଲା ଆମିଷ ଭିତରେ ଅଣ୍ଡା ଯଦି ଆପଣଙ୍କ ମାଛ ଆଭେଲେବଲ୍ ନାହିଁ ମିଳୁନି ମାର୍କେଟରେ ଆଭେଲେବଲ୍ ନାହିଁ ଛୋଟ ମାଛ ତ ଆପଣ ସେ କେସ୍ରେ ଅଣ୍ଡା ବି ଆଣିପାରିବେ କାରଣ ଅଣ୍ଡାରେ ବି ବହୁତ ଅଧିକା କ୍ୟାଲସିୟମର ପରିମାଣ ଅଛି ତା ସହିତ ଅଣ୍ଡାର ଧଳା ଅଂଶରେ ପ୍ରୋଟିନ୍ର ପରିମାଣ ବି ବହୁତ ଅଧିକା ଅଛି ଯାହା ଆପଣଙ୍କୁ ପ୍ରୋଟିନ୍ ମଧ୍ୟ ଯୋଗାଇବ ଆଉ ଏଇଟା ମନେ ରଖନ୍ତୁ ଯେ ଆପଣଙ୍କ ବଡିରେ କ୍ୟାଲସିୟମ ସଫିସିଏଣ୍ଟ ରହିବା ସହିତ ପ୍ରୋଟିନ୍ ବି ରହିବା ଦରକାର କାରଣ ଯେତେବେଳେ ବୟସ ଅଧିକ ବଢ଼ିଯାଏ ସେତେବେଳେ ପ୍ରୋଟିନ୍ ଲେବଲ୍ ଆଉ କ୍ୟାଲସିୟମ ଲେବଲ୍ ଆଇରନ୍ ଲେବଲ୍ ଏସବୁକୁ ଠିକ୍ ରଖିବା ନିହାତି ଦରକାର ସେଥିପାଇଁ ଆପଣଙ୍କୁ ଯଦି କେତେବେଳେ ମାଛ ନ ମିଳୁଛି ତ ଆପଣ ସେ କେସ୍ରେ ଅଣ୍ଡା ବି ଆଣିପାରିବେ ଯେଉଁ ବ୍ୟକ୍ତିମାନେ ଭେଜିଟେରିଆନ୍ ଅଛନ୍ତି ଯେଉଁମାନେ ନନ୍ଭେଜ୍ ଖାଆନ୍ତିନି ତା ସହିତ ଯେଉଁ ବାରରେ ଆପଣମାନେ ନନ୍ଭେଜ୍ ଖାଇପାରିବେନି ଏ ଦୁଇଟା ଯାକ କେସ୍ରେ ଆପଣ କ୍ଷୀର ନିଶ୍ଚୟ ପିଅନ୍ତୁ ଆପଣ କ୍ଷୀର ପିଇପାରିବେ କିମ୍ବା କ୍ଷୀର ତିଆରି ଆଇଟମ୍ସ ଆପଣ ଖାଇପାରିବେ ଦୁଇଟା ଯାକ କେସ୍ରେ ଆପଣଙ୍କୁ କ୍ୟାଲସିୟମ୍ ମିଳିବ ତା ସହିତ ଆପଣ ଗୁଡ଼ ବି ଖାଆନ୍ତୁ ଯେଉଁଥିରେ କି ଆପଣଙ୍କ ବଡିରେ ଆଇରନ୍ର ପରିମାଣ ବଢ଼ିବ ତା ସହିତ ଚିନା ବାଦାମକୁ ମଧ୍ୟ ଆପଣ ଖାଆନ୍ତୁ ଚିନା ବାଦାମରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ରହିଛି ଯେଉଁଟାକି ଆପଣଙ୍କ ବଡି ପାଇଁ ସଫିସିଏଣ୍ଟ ମାତ୍ରାରେ କ୍ୟାଲସିୟମ୍ ଯୋଗାଇ ପାରିବ ଇଜିଲି ମାର୍କେଟରେ ଆଭେଲେବଲ୍ ଅଛି ବହୁତ କମ୍ ରେଟ୍ ବି ତା'ର ତେଣୁ ଆପଣ ଚିନା ବାଦାମକୁ ରେଗୁଲାର ଖାଆନ୍ତୁ ଇଏ ତ ଗଲା କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇବେ କିନ୍ତୁ ଅବଶୋଷଣ ହେବ କେତେ ଦେଖନ୍ତୁ ଯଦି ଆପଣଙ୍କ ବଡିରେ ଭିଟାମିନ୍ ଡି ନ ରହିଲା ତେବେ ଯାହା ବି ଆପଣ କ୍ୟାଲସିୟମ୍ ଯୁକ୍ତ ଖାଇବେ ସିଏ ସବୁ ଅବଶୋଷଣ ହେଇକି ଆପଣଙ୍କ ରକ୍ତରେ କେବେ ବି ମିଶିବନି ଆପଣଙ୍କର ହାଡ଼ରେ କେବେ ବି ମିଶିବନି ସେଥିପାଇଁ ଆପଣଙ୍କ ବଡିରେ ଭିଟାମିନ୍ ଡି ବି ରହିବା ଦରକାର ଭିଟାମିନ୍ ଡିର ବିଭିନ୍ନ ପ୍ରକାର କ୍ୟାପ୍ସୁଲ୍ସ ତ ମିଳୁଛି କିନ୍ତୁ ସେସବୁକୁ କିଣିବା ବଦଳରେ ଆପଣ ନ୍ୟାଚୁରାଲ୍ ସୋର୍ସ ଯେଉଁଟା ଭିଟାମିନ୍ ଡିର ଯେମିତିକି ସୂର୍ଯ୍ୟାଲୋକ ସୂର୍ଯ୍ୟାଲୋକ ହେଲା ଗୋଟେ ନ୍ୟାଚୁରାଲ୍ ସୋର୍ସ ଭିଟାମିନ୍ ଡିର ଆପଣଙ୍କ ବଡିରେ ଯଦି ସଫିସିଏଣ୍ଟ ଭିଟାମିନ୍ ଡି ରହିବ ତାହେଲେ ଆପଣ ଯେଉଁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବେ ସିଏ ଆପଣଙ୍କ ବଡିରେ ଠିକ୍ ଭାବରେ ଅବଶୋଷଣ ହୋଇପାରିବ ଏବଂ ଠିକ୍ ଭାବରେ ସେଇଟା କାମରେ ଲାଗିପାରିବ ଭିଟାମିନ୍ ଡି ପାଇବା ପାଇଁ ଆପଣ ସୂର୍ଯ୍ୟ କିରଣରେ ଘଣ୍ଟାଏ ଲେଖା ବସନ୍ତୁ ସୂର୍ଯ୍ୟ କିରଣରେ ଆପଣ କେତେବେଳେ ବସିବେ 10ଟା ପରେ ବସିବେନି 10ଟା ଭିତରେ ବସିବେ କ'ଣ ଖରାରେ ବସିବେ ସ୍ପେସିଆଲି ଏଇଟା ମୁଁ କହୁଛି ଯେଉଁମାନଙ୍କର ବୟସ ଅଧିକା ହେଲାଣି ଯେଉଁମାନଙ୍କର 50 ବର୍ଷରୁ ଅଧିକ ବୟସ ହୋଇଗଲାଣି ଆଉ ସେମାନଙ୍କର ଏପରି ଜଏଣ୍ଟ ସ୍ଥାନଜନିତ ପ୍ରୋବ୍ଲେମ୍ ରହୁଛି ତ ସେମାନେ ନିଶ୍ଚିତ ସୂର୍ଯ୍ୟ କିରଣରେ ଘଣ୍ଟାଏ ଲେଖା ବସିବା ଦରକାର ଯଦି ଅଧିକ ବସିପାରୁଛନ୍ତି ନିଶ୍ଚୟ ବସନ୍ତୁ କିମ୍ବା ଯଦି ଆପଣଙ୍କ ପାଖରେ ଟାଇମ୍ ହେଉନି ଆପଣ ନିଶ୍ଚୟ ଘଣ୍ଟାଏ ଲେଖା ବସନ୍ତୁ କିନ୍ତୁ କ'ଣ ଖରାରେ ବସିବେ ଆପଣ 10ଟା ପର ଯେଉଁ ଖରା ରହିଛି ସେଥିରେ ବସିବେନି
जदि सेथिरे बसिबे त आपनको स्किन प्रॉब्लम हबो सेथिपई कोड़िया खरा रे बसंतु घंटाए बे जति बसिबे जति कि विटामिन डी आपनको बॉडी रे तयारी हबो से सफिशिएंट आपनको पई जति कि कैल्शियम आपन खाइबे से सब अपशोषण हे परिबो ये तो कला कैल्शियम कथा आउ गोटे बड़ कारण हैला जते बेले ओल्ड एज रे आपन तंबाकू सेवन करंती आपनकर स्मोकिंग रो अभ्यास थाए किंबा आपनकर अल्कोहल पीबार अभ्यास रहिचि त सेई केस रे भी आपनको बॉडी रे कैल्शियम रो अभावटा देखा जिवो सबुबेले एटा मन रखंतु जे कोनसी निशा द्रव्य जति आपण सेवन करूचंती आपण महिला हुवंतु बा पुरुष हुवंतु आपणको बॉडी रे निश्चित विभिन्न प्रकार विटामिन्स रो अभाव देखा जिवो कैल्शियम डेफिशिएंसी आयरन डेफिशिएंसी ए सबु आपणको बॉडी रे समस्या बाहरिबो सेति पई जति आपण जानूचंती आपणकर निशा द्रव्यर अभ्यास रहिचि आउ आपण देखूचंती आपणकर आंठू गंठी जनित समस्या रेगुलर होउचि त आपण निजर निशा द्रव्य अभ्यास को टिके बंद करंतु जदि पूरा बंद न करि पर्चंती आपण कमेई पारिबे तार क्वांटिटी कमे दियंतु दिन सारा जदि आपण पांचटी पान खाउथिले किबा पांच थर तंबाकू खाउथिले स्मोकिंग करूचंती त तार नंबर्स कमे दियंतु तार क्वांटिटी कमे दियंतु कमेबा द्वारा भी आपणको बॉडी रे किछि त इम्प्रूव हेई पारिबो जो समस्या आपणकर रहूचि से सबु समस्या किछि त इम्प्रूव हेई पारिबो एटा मने रखंतु जे होम रेमेडी ता जागारे अछि किंतु आपणको बॉडी भितरे आपण जदि निशा द्रव्य आपण खाइ चलिबे जोटा कि आपणको ब्लड को खराब करिबो जोटा कि आपणकर जे कोनसी अंग प्रत्यंग को खराब करिबो तो उपरे जदि आपण जे कोनसी होम रेमेडी करिबे सेटा केमिति आपणको लाभ दबो सेथि पई कैल्शियम युक्त खाद्य खाइबा सहित भी आपणको निशा द्रव्य भी छाडीबाको जदि पूरा न छाड़ी पार्टी तेज तार क्वांटिटी को कमातु देखिए आपकोसी होम रेमेडी करेंगे ना तार फुल बेनिफिट आपन को मिल पार एवं चलतु जानवा होम रेमेडी कौन बहुत सिंपल होम रेमेडी आपण निश्चय छोट बेले भी आपको देखी थे सोरिष तेल रसुण किंतु तासंगे आउ गोटे सामग्री आपन को मिसेबाक पड़ सोरिष तेल रसुण दुईटी लवंग ए जो तीनोटी सामग्री मिश्रण रही ये इत्ते भल काम करिबा आपणकर जॉइंट स्थान पई ग्रीस तयारी करिबा ता सहित दरज कमेबा फुलिबा कमेबा जदि आपणकर बहुत असुविधा होची बसिबा उठिबार चालिबारे से सबु थरे आपण रिहाति पाई परिबे आपण किछि सोरिष तेल नै गेले दुई चम्मच पाखा पाखे आपण सोरिष तेल नै गेले सेथिरे आपण गोटिए कोला मात्र रसुण टिके छेची की पकेबे ए कथा त आपण भल भाबे जानि चंती किंतु ता संगरे दुईटी लवंग पकेबे दुईटी लवंग ताकू छेचिबा किछि भी दरकार नै आपण ताकू तेल रे सेमती पके देले बस ताकू भल भाबे टिके गरम कर देबे उसुम उसुम थिबा अवस्था रे ही आपण दिनकु 3 रु 4 थर मालिश करंतु आपणकर आंठुरी जे कोनोसी जॉइंट स्थान रे आपण ताको मालिश करि पारिबे लवंगर तेल भी मार्केट रे अवेलेबल अछि जति आपण पाउछंती लवंगर तेल त आपण निश्चय आनंतु सोरिष तेल रे रसुण पके सारी दुई टपा लवंगर तेल मिसै देबे से बहुत भल काम करिवो किंतु जति आपण लवंगर तेल न किणुछंती त आपण सिंपल लवंग को भी सेथिरे पके कि तार बेनिफिट आपण पाई पारिबे ए छोटो होम रेमेडी को आपण रेगुलर ट्राई करंतु दिनकु 2 रु 3 थर जिते बेले भी आपण को टाइम मिलूँ बसी होते बेले टीवी देखुं अन्य टाइम रे बसुंच तो से समय रे आपण नहीं कि हाथ में टिके मसाज करूँ ता सहित आपणकर आहार माने खाद्य रे आपणकर कैल्शियम जमिति रहिबा आयरन युक्त खाद्य जमिति रहिबा से सबु थेरे आपण टिके ध्यान दियंतु देखिबे निश्चय आपणकर आंठू जनित समस्या दूर हे पारिबा आजिर वीडियो आपणकु जति भल लागिला लाइक गोटे कर देबे सब्सक्राइब कर देबे मोर ए चैनल को क्यों टॉपिक उपर मुझे आपको वीडियो दे पारि से कथा भी मत आप कमेंट सेक्शन में जनपरि आज पर।